ନୂଆପଡ଼ାରେ ସବୁ ଓଡ଼ିଶା ସାରା ଯେତେବେଳେ ଭୋଟ ଗଣତି ଚାଲିଥିଲା, ନୂଆପଡ଼ାରେ ପ୍ରଥମ ପର୍ଯ୍ୟାୟ ନୂଆପଡ଼ାରେ ଭୋଟ ଗଣତି ସରିଛି, ସେଥିରେ ବିଜେଡ଼ି ହିଁ ବାଜିମାତ ମାରିଛି। ତାର ପାଞ୍ଚ ପାଞ୍ଚଟି ଜୋନ୍ରେ ବିଜେଡ଼ି ହିଁ ୱିନ୍ କରିଛି, ଯେଉଁଠି ଆମର ଏକ ନମ୍ବର ନୂଆପଡ଼ା ଜିଲ୍ଲାର ବିଜେଡ଼ିର ଉମା ଠାକୁର ସାତ ନମ୍ବର ଜୋନ୍ରେ 991 ଭୋଟ୍ ଆଗ ଜିତିଲେ, ଆଉ ଭୋଟ୍ର କୁମନାର ବ୍ଲକ ଜୋନ୍ ଏକ ନମ୍ବରରେ ବିଜେଡ଼ିର ମୁରଲୀଧର ଭୋଇ 570 ଭୋଟ୍ରେ ବିଜୟ କଲେ। ଖରିଆର ବ୍ଲକର ଜୋନ୍ର 4 ନମ୍ବରର ବିଜେଡ଼ି ଚିତ୍ତରଞ୍ଜନ ବେହେରା 833 ଭୋଟ୍ରେ ଜିତିଲେ। ସିନାପାଲି ବ୍ଲକ ଜୋନ୍ 12 ନମ୍ବରର ବିଜେଡ଼ିର ପୁଷ୍ପାଞ୍ଜଳି ଗୁହାରୀ 8,220 ଭୋଟ୍ରେ ଜିତିଲେ। ଯାହାକି ଯାହା ଜଣାଉଛି, ଯାହାକି ପୁରା ଓଡ଼ିଶା ସାରା ବିଜେଡ଼ିର ଦବଦବା ବଢ଼ି ବଢ଼ି ଚାଲିଛି, ଆଉ ବିଶେଷ ନୂଆପଡ଼ାରେ ବି ବିଜେଡ଼ିର ଦବଦବା ବଢ଼ି ଚାଲିଛି। ଆଜି ଯେତେବେଳେ ଆମେ ଏମ୍ଏଲ୍ଏ ସହିତ ପ୍ରତିକ୍ରିୟା ନେଇଥିଲୁ, ରାଜୀବ ଢୁଲକି ଆଜି ଅଛନ୍ତି ଖରିଆ ନୂଆପଡ଼ାର ଏମ୍ଏଲ୍ଏ, ସେ କହିଥିଲେ ଯେ ଯେତେ ଆମେ ଏବେ ଫାର୍ଷ୍ଟ ରାଉଣ୍ଡରେ ବିଜୟ କରୁଛୁ, ସେକେଣ୍ଡ ଥର ବି ବିଜୟ କରିବୁ, ଆଉ ଥାର୍ଡ଼ ଥର ସବୁ ଜିଲ୍ଲା ପରିଷଦ ଯେତିକି ପ୍ରାର୍ଥୀ ବିଜେଡ଼ି ପ୍ରାର୍ଥୀ ସବୁ ହାସଲ କରିବୁ ବୋଲି ସେ ପ୍ରତିଜ୍ଞା ରଖିଥିଲେ। ଯଦି ଆମେ ଆଜି ବି ଦେଖୁଥିଲୁ ଯେ ଦୁଇ ରାଉଣ୍ଡ ସରିଲା ଭିତରେ କୁମନା ବ୍ଲକରେ ପ୍ରାୟ ବିଜେଡ଼ି ଆଗରେ ଅଛି। ଆମେ ଆପଣଙ୍କୁ କଣ୍ଟିନ୍ୟୁ ପ୍ରତିଜ୍ଞା କରିବୁ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।